ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଆପଣଙ୍କୁ ସୁରଦାସଙ୍କ କଥା କହିବି, କେମିତି ସୁରଦାସ ଶ୍ରୀକୃଷ୍ଣଙ୍କ ସହିତ ଲୀଳା ରଚିକି ଚାଲି ଯାଇଛନ୍ତି, ତାଙ୍କ ବିଷୟରେ ବତାଇବାକୁ ଯାଉଛି। ତେବେ କୁହାଯାଏ କି 1500 ଶତାବ୍ଦୀ, ମାନେ ଆଜିଠାରୁ ଆରମ୍ଭ କରିକି 500 ବର୍ଷ ପୂର୍ବ କଥା, ସୁରଦାସ ଯିଏକି ଜନ୍ମାନ୍ଧ ଥିଲେ, ମାନେ ତାଙ୍କୁ ଦେଖା ହୁଏ ନାହିଁ, ଏବଂ କୁହାଯାଏ କି ସୁରଦାସ ହେଉଛି କୃଷ୍ଣଙ୍କୁ ନିଜର ମନର ଆଖି ଭିତରେ ଦେଖିପାରନ୍ତି। ତେବେ ବହୁତ ଲୋକ ବିଶ୍ୱାସ କରନ୍ତିନି, ଭାବନ୍ତି କି ସୁରଦାସକୁ ବୋଧେ ଦେଖା ହଉଛି, ସେ ବୋଧେ ମିଛ କଥା କହୁଛି। ଏବଂ ସେ ଯୋଉ ମନ୍ଦିରରେ ଯାଇକି ଭଜନ କୀର୍ତ୍ତନ କରନ୍ତି, ସେଇ ମନ୍ଦିରରେ ଯିଏ ହଉଛି ଶ୍ରୀକୃଷ୍ଣଙ୍କର ଶ୍ରୀଙ୍ଗାର କରେ, ଯାହାଙ୍କ ନାଁ ହଉଛି ବିଠଲ ଗୋସାଇଁ, ସେ ହଉଛି କଣ କରନ୍ତି ନା ଶ୍ରୀକୃଷ୍ଣଙ୍କର ଶ୍ରୀଙ୍ଗାର କରନ୍ତି, ମିନ୍ସ ତାଙ୍କୁ ଡ୍ରେସ୍ ପିନ୍ଧାନ୍ତି। ତେବେ ଯୋଉଦିନ ହଳଦିଆ ଡ୍ରେସ୍ ପିନ୍ଧିଥିବେ, କହିବେ ଯେ ଆଜି କୃଷ୍ଣଙ୍କର ଡ୍ରେସଟା କାହିଁ ଆଜି ଭଲ ଲାଗିଲାନି, କାଲି ହଉଛି ଶାଗୁଆ ରଙ୍ଗ ଥିଲା, ବହୁତ ଯାଚୁଥିଲା। ଯୋଉଦିନ ଲାଲ କଲର ଦେଖିବେ, କହିବେ ଯେ ଆଜି କଣ ଦେଖାଯାଉଛନ୍ତି ପ୍ରଭୁ, ଇଏ ପୁରା ମୋ ପୁଅ ଭଳିଆ ଦେଖାଯାଉଛନ୍ତି। ଏମିତି ସୁରଦାସ ଭଗବାନଙ୍କର ଭୁରି ଭୁରି ତାରିଫ ମଧ୍ୟ କରନ୍ତି। ତେବେ ଲୋକଙ୍କୁ ଅବିଶ୍ୱାସ ହେବା ଆରମ୍ଭ ହୁଏ କି ବୋଧେ ସୁରଦାସ ବୋଧେ ହଉଛି ଦେଖିପାରୁଛନ୍ତି ଏବଂ ସିଏ ଆମକୁ କଣ କରୁଛନ୍ତି ନା ମିଛ କହୁଛନ୍ତି। ତେବେ ଭକ୍ତମାନେ ବିଠଲ ଗୋସାଇଙ୍କୁ କଣ କହନ୍ତି ନା ଆଜି ଏମିତି କିଛି ଗୋଟେ ପରୀକ୍ଷା ନେବା, ଯେମିତିକି ଜଣା ପଡିବ କି ଆକ୍ଚୁଆଲି ସୁରଦାସକୁ ଦେଖାଯାଏ ନା ଦେଖାଯାଏନି। ତେବେ କଣ ହେଲା ନା ସୁରଦାସର ପରୀକ୍ଷା ନେବା ପାଇଁ ବିଠଲ ଦାସ କଣ କଲେ ନା ସେଇଦିନ କୃଷ୍ଣଙ୍କର କିଛି ଶ୍ରୀଙ୍ଗାର କଲେନି, ମିନ୍ସ ସବୁ କପଡ଼ା ଖୋଲି ଖୋଲାକି ରଖିଦେଲେ। ଏବଂ ସବୁ ଭକ୍ତ ଚାହିଁ ରହିଥାନ୍ତି ଆଜି ସୁରଦାସ କଣ କହୁଛି। ସୁରଦାସ ପାହାଚ ଚଢି ଚଢି ଆସିଲା ଆସ୍ତେ ଆସ୍ତେ, ଏବଂ ଆସିକି ଯେତେବେଳକୁ ଭଗବାନଙ୍କୁ ଦେଖନ୍ତି ତ ଠୋ ଠୋ ହେଇକି ହସନ୍ତି। ସମସ୍ତେ ପଚାରନ୍ତି କାହିଁକି ଆପଣ ହସୁଛନ୍ତି? ତ ସୁରଦାସ କଣ କହନ୍ତି ନା କହନ୍ତି କି ଆଜ ଦେଖ ନ ମୋହେ ହରି ନଙ୍ଗମ ନଙ୍ଗା, ମାନେ ମୁଁ ଆଜି କୃଷ୍ଣଙ୍କୁ ବସ୍ତ୍ରହୀନ ଭାବେ ଦେଖିଲି, ମାନେ ଆଜି ତାଙ୍କର କୌଣସି ସାଜସଜ୍ଜା ହିଁ ହେଇନି। ତ ଭଗବାନ ବି ଆଜି କଣ ଗରିବ ହେଇଗଲେ କି? ସେ କଣ ଆଜି କିଛି ସାଜସଜ୍ଜା କରିନାହାନ୍ତି? କଣ କିଛି ବି ଶୃଙ୍ଗାର କରିନାହାନ୍ତି? ତେବେ ଏଇ ଲୀଳା ହଉଛି କୃଷ୍ଣଙ୍କର ଏବଂ ସୁରଦାସଙ୍କର। ତେବେ କୃଷ୍ଣ ଏବଂ ସୁରଦାସଙ୍କର ଆଉ କିଛି ଲୀଳା ବି କହିବି। କୁହାଯାଏ କି ଯେତେବେଳକୁ ସୁରଦାସ ଯେତେବେଳକୁ ହଉଛି ମନ୍ଦିରରେ ବସିକି ଭଜନ କରନ୍ତି କିମ୍ବା କୀର୍ତ୍ତନ କରନ୍ତି, ସେଇ ଟାଇମରେ ରାଧା ଏବଂ କୃଷ୍ଣ ତାଙ୍କ ପାଖରେ ଆସିକି ନାଚନ୍ତି। ତ ଦିନେ ଏମିତି ହେଇଛି କି କୃଷ୍ଣ ହଉଛି ସୁରଦାସ ସହିତ ଥଟ୍ଟା ପରିହାସ କରିବା ପାଇଁ ରାଧାଙ୍କୁ କଣ କହନ୍ତି ନା ଇଏ ହଉଛି ମୋର ଗୋଟେ ନଟଖଟ ଭକ୍ତ, ଯାହା ପାଖକୁ ଯେତେବେଳକୁ ମୁଁ ଚାଲି ଯାଉଛି ସେ ମୋ ଗୋଡକୁ ଧରି ପକଉଛି, ଆଣ୍ଡ ସିଏ ଯଦି ତୁ ବି ଯଦି ତା ପାଖକୁ ଚାଲିଯିବୁ ତୋ ଗୋଡ ବି ଧରି ପକେଇବ। ତେବେ ରାଧାରାଣୀ ଏଥିରେ ବିଲକୁଲ ମନା କରନ୍ତି କି ସୁରଦାସ ମୋ ଗୋଡ ତ କେବେ ବି ଧରିବେନି। ଆଉ ସିଏ ଲୁଚି ଲୁଚିକି ପାଦ ଥାପି ଥାପି ଯାଇକି ଯେତେବେଳକୁ ଟିକେ ସୁରଦାସଙ୍କ ପାଖରେ ପାଦ ବଜେଇ ଦିଅନ୍ତି, ତ ସୁରଦାସ କଣ କରନ୍ତି ନା କଷିକି ରାଧାରାଣୀଙ୍କ ପାଦକୁ ଧରି ପକାନ୍ତି। ଯେତେବେଳକୁ ରାଧାରାଣୀ ତାଙ୍କ ପାଖରୁ ପାଦ ଛଡେଇବାକୁ ଚେଷ୍ଟା କରନ୍ତି, ସୁରଦାସ ବିଲକୁଲ ପାଦ ଛାଡିବାକୁ ରାଜି ନୁହନ୍ତି, ଏବଂ ସୁରଦାସଙ୍କ ଆଖିରୁ ଅଶ୍ରୁଧାର ଗଡି ଗଡିକି ଯାଇକି ରାଧାରାଣୀଙ୍କ ପାଦ ଉପରେ ପଡୁଥାଏ। ତ ରାଧାରାଣୀ ଯେତେବେଳକୁ ଜୋର ଜବରଦସ୍ତି ପାଦ ଛଡେଇକି ଯେତେବେଳକୁ ଚାଲି ଯାଆନ୍ତି, କଣ ହୁଏ ନା ସୁରଦାସଙ୍କ ହାତରେ ହଉଛି ରାଧାରାଣୀର ପାଉଁଜି ହଉଛି ରହିଯାଏ। ତ ରାଧାରାଣୀ ଯେତେବେଳକୁ ମାଗନ୍ତି, ବାପା ମତେ ହଉଛି ମୋ ପାଉଁଜି ଦିଅ, ମୁଁ ପାଉଁଜି ପିନ୍ଧିବି, ତ ସୁରଦାସ ଛଳନା କରିକି କଣ କହନ୍ତି ନା ଏ ମନ୍ଦିରକୁ ତ କେତେ ଭକ୍ତ ଆସୁଛନ୍ତି, ଇଏ କାହାର ପାଉଁଜି ମୁଁ କେମିତି ଜାଣିବି? ମୋର ଯଦି ଆଖି ଥାନ୍ତା ମୁଁ ସିନା ଦେଖିପାରନ୍ତି, ଦେଖିକି ଏ ପାଉଁଜି ସହିତ ସିଏ ପିନ୍ଧିଥିବା ପାଉଁଜିକୁ ଯେତେବେଳକୁ ମୁଁ ମ୍ୟାଚ୍ କରେଇବି, ଯଦି ତାହା ମ୍ୟାଚ୍ ହବ ତାହେଲେ ସିନା ମୁଁ ଦେବି। ଯଦି ଆଉ କାହା ପାଉଁଜି ଏଠି ହଜିଥିବ ଆଉ ତୁ ଯଦି ମତେ ମାଗୁଥିବୁ ଝିଅ, ତାହେଲେ ମୁଁ କେମିତି ଦେଇଦେବି? ତ ରାଧାକୁ ହଉଛି ସୁରଦାସଙ୍କର ପ୍ଲାନ୍ ଜଣା ପଡିଯାଏ, ଏବଂ ସେ କଣ କରନ୍ତି ନା ଆଶୀର୍ବାଦ ଦିଅନ୍ତି ଏବଂ ସୁରଦାସର ଆଖି ଫେରି ଦିଅନ୍ତି। ଏବଂ ସୁରଦାସ ଯେତେବେଳକୁ ତାଙ୍କର ନେତ୍ର ପାଆନ୍ତି, ଯେତେବେଳକୁ ଆଖିର ରୋଶନୀ ସୁରଦାସ ପାଇଯାଆନ୍ତି, ଯେତେବେଳକୁ ଦେଖନ୍ତି ରାଧା ଏବଂ କୃଷ୍ଣଙ୍କୁ ଏକା ସାଙ୍ଗରେ ଦର୍ଶନ କରନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଲୁହ ଗଡେଇ ଚାଲିଥାନ୍ତି ଏବଂ ତାଙ୍କୁ ଦେଖି ଚାଲିଥାନ୍ତି। ଏବଂ ଇତି ଅବସରରେ ରାଧାରାଣୀ କଣ କହନ୍ତି, ବାପା ମୁଁ ତ ତମର ଭକ୍ତି ଲୀଳାରେ ପ୍ରସନ୍ନ ହେଇକି ତମକୁ ମୁଁ ଆଖି ଫେରେଇ ଦେଲି, ତ ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ ଗିଫ୍ଟ ଦବାକୁ ଚାହୁଁଛି, ତ କଣ ବର ମାଗୁଛ ମାଗ। ତେବେ ସୁରଦାସ କଣ କହନ୍ତି, ଆପଣଙ୍କର ଲୋମ ଟାଙ୍କରି ଉଠିବ। ସୁରଦାସ କଣ କହନ୍ତି ନା ଯୋଉ ଆଖିର ଆଲୋକ ମତେ ଆପଣ ପ୍ରଦାନ କରିଛନ୍ତି ମା, ସେ ଆଖିର ଆଲୋକ ନେଇଯାଆନ୍ତୁ, ମୋର ଏ ଆଖିର ରଶ୍ମି ବିଲକୁଲ ଦରକାର ନାହିଁ। ତ ରାଧା ପଚାରନ୍ତି କି ଇଏ କି କଥା, ମୁଁ ଏତେ ଖୁସିର ସହିତ ଆଖିର ଆଲୋକ ଫେରେଇଦେଲି କି ଯେମିତିକି ତୁମେ ସବୁଦିନ ଦେଖିପାରିବ, ହଠାତ୍ କହୁଛନ୍ତି ମତେ ଆଉଥରେ ଅନ୍ଧ କରିଦିଅ, ଇଏ କି କଥା ହେଲା? ତ ସୁରଦାସ କଣ କହନ୍ତି ନା ଯୋଉ ଆଖିରେ ମୁଁ ଏତେ ସୁନ୍ଦର ରାଧାକୃଷ୍ଣଙ୍କୁ ଦେଖିଦେଲି, ଯୋଉ ଆଖିରେ ମୁଁ ମୋର ଭଗବାନଙ୍କୁ ଦେଖିଦେଲି, ଯୋଉ ମନର ଆଖିରେ ମୁଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଦେଖି ଆସୁଥିଲି, ସ୍ୱୟଂ ଚକ୍ଷୁରେ ମୁଁ ଯୋଉ ଭଗବାନଙ୍କୁ ଦେଖି ସାରିଲି, ଏ ଦୃଶ୍ୟ ଦେଖିଲା ପରେ ମୋ ଆଖିକୁ ଆଉ କୋଉ ଦୃଶ୍ୟ ଦେଖିବାର କଣ ଆବଶ୍ୟକତା ପଡିଲା ଯେ ମୁଁ ଆଉ ଆଖି ଦରକାର। ତେବେ ରାଧାରାଣୀ କ'ଣ କଲେ ନା ପୁଣି ତାଙ୍କୁ ଆଉ ଥରେ ଅନ୍ଧ କରିଦେଲେ। ତେବେ ଏଇଭଳି ଆଉ ଗୋଟେ ଇନସିଡେଣ୍ଟ ଅଛି, ମୁଁ ଆପଣଙ୍କୁ ସୁରଦାସଙ୍କ ବିଷୟରେ କହିବି। କୁହାଯାଏ କି ସୁରଦାସ ଥରେ ହଉଛି ଗାଧଉଥିଲା ବେଳେ କୂଅ ଭିତରେ ହଉଛି ପଡ଼ିଗଲେ। 2 ଦିନ 3 ଦିନ କାଳ ଡାକିଲେ, ହରିଙ୍କୁ ଡାକିଲେ, ଭଗବାନଙ୍କୁ ଡାକିଲେ, ଲୋକଙ୍କୁ ଡାକିଲେ, କେହି ହେଲେ ଶୁଣିଲେନି, କେହି ବି ତାଙ୍କ ପାଖକୁ ଆସିଲେନି। କୁହାଯାଏ କି 3 ଦିନ ପରେ ହରି ହଉଛି ଆସିକି ସ୍ୱୟଂ ତାଙ୍କ ହାତ ଧରିକି ତାଙ୍କୁ କୂଅର ଉପରକୁ ନେଇ ଆସିଲେ ଏବଂ ସୁରଦାସ ତାଙ୍କ ହାତ ଧରିଥାନ୍ତି। ସୁରଦାସ ତାଙ୍କ ହାତ ଧରିକି କ'ଣ କହନ୍ତି? ଯୋଉ ଲୋକଟାକୁ ମୁଁ ଆଜି ପର୍ଯ୍ୟନ୍ତ ମନର ଆଖିରେ ଦେଖୁଥିଲି, ତାର ସ୍ପର୍ଶ ପାଇଗଲି, ମୁଁ କେତେ ଭାଗ୍ୟବାନ। ମତେ ଆଜି ମୁଁ ଯୋଉ ଲୋକଟାକୁ ଭଲ ପାଏ ସବୁଠୁ ଅଧିକ, ତାର ସ୍ପର୍ଶ ମିଳିଗଲା। ତେବେ ଯେତେବେଳକୁ ହରି ଯେତେବେଳକୁ ହାତ ଛଡେଇବାକୁ ଚାହାନ୍ତି, ତ ସୁରଦାସ ବିଲକୁଲ ତାଙ୍କ ହାତ ଛାଡନ୍ତି ନାହିଁ। ତ ହରି କ'ଣ କରନ୍ତି? ଚୁପ୍ କି ଆସ୍ତେ କି ହାତ ଛଡେଇକି ସେଠୁ ଉଭା ନେଇକି ଚାଲିଯାଆନ୍ତି। ତେବେ ସୁରଦାସ କ'ଣ କହନ୍ତି ଜାଣନ୍ତି? କହନ୍ତି, ହାତ ସୁନା ଛଡେଇକି ଚାଲିଗଲୁ, ଯୋଉଦିନ ମୋ ହୃଦୟରୁ ଯିବୁ ସେଇଦିନ ଯାଇକି ଜାଣିବି କି ତୁ ମୋ ପାଖରୁ ଗଲୁ। ତେବେ ଯଦି ସୁରଦାସଙ୍କର ଷ୍ଟୋରି ଶୁଣିବେ, ଆପଣଙ୍କର ଲୋମ ଟାଙ୍କରେ ଉଠିବ। ଏତେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଭଗବାନଙ୍କ ସହିତ ସୁରଦାସଙ୍କର। ଅନ୍ଧ ହେଇଥିଲେ ମଧ୍ୟ ସିଏ ନିଜର ମନର ଚକ୍ଷୁରେ ଭଗବାନଙ୍କୁ ଦେଖିପାରୁଥିଲେ ଏବଂ ଭଗବାନଙ୍କୁ ସିଏ ସବୁବେଳେ ପାଖରେ ପାଆନ୍ତି। କିନ୍ତୁ ଆମେ ହତଭାଗା ମଣିଷମାନେ ଆମର ଆଖି ଥାଇ ମଧ୍ୟ ଆମେ ଭଗବାନଙ୍କୁ ଦେଖିପାରନ୍ତିନି। ସୋ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ଶେଷରେ କମେଣ୍ଟ ନିଶ୍ଚୟ ଦେବେ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।